ନମସ୍ତେ ଓଡ଼ିଶାବାସୀ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣେ ନେତାଙ୍କର ଭିଡ଼ିଓ ଦେଖେଇବି। ଚାଲିବ ଏଭଳିଆ ଭାବେ କଲର ଧରି, ଗୋଇଠା ମାରି, ମହିଳା କର୍ପୋରେଟର ମାନଙ୍କୁ ରକ୍ତାକ୍ତ କରି। ଆଜ୍ଞା ହଁ, ଏ ବାବୁ ଜଣକ ହଉଛନ୍ତି ମଧ୍ୟମ ବିଧାୟକ ଅନନ୍ତ ବାବୁ, ଯିଏକି ବହୁତ ଜୋରରେ ଚିତ୍କାର କରୁଛନ୍ତି। କ'ଣ ପାଇଁ ନା ତାଙ୍କ ବିଜେଡି ମାର୍କା ଜଣେ ଅଫିସରଙ୍କ ଉପରେ କିଛି ଜଣ ପିଲା ଆକ୍ରମଣ କରିଦେଲେ। ଛାଡ଼, ଆକ୍ରମଣ ଘଟଣାକୁ ତ ମୁଁ ନିନ୍ଦା କରୁଛି, କିନ୍ତୁ ଆକ୍ରମଣ ପଛର କାହାଣୀ ଯଦି ଜଣେ ମହିଳାଙ୍କୁ ନିର୍ଯାତନା ଦିଆବା କଥାକୁ ନେଇକି ହେଇଥାଏ, ତାହେଲେ ସେଇଟା ଆପଣମାନେ ବିଚାର କରିବେ କେତେ ଦୂର ଠିକ, କେତେ ଦୂର ଭୁଲ। ଆଉ ଏ ବାବୁ ଜଣକ ଯୋଉ ଚିତ୍କାର କରିକି ଏତେ କଥା କହୁଛନ୍ତି, ଇଏ ହଉଛନ୍ତି ସେଇ ଅନନ୍ତ ବାବୁ ଯିଏକି କିଛି ବର୍ଷ ପୂର୍ବରୁ ଗୋଟେ ରିଷି ମର୍ଡର କେସ୍ ହେଇଥିଲା ଗୋଟେ ଝିଅର ଏମଏମଏସ୍ କଥାକୁ ନେଇକି। ঋଷି ମୃତ୍ୟୁ ଘଟଣାର ଲିଙ୍କ ଥିବାର ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ঋଷିଙ୍କ ଦୁଇ ସାଙ୍ଗ। ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କିତ ଏ ଭିଡିଓ ପାଇଁ ତାଙ୍କ ଜୀବନ ପ୍ରତି ବିପଦ ଥିଲା ବୋଲି ঋଷି କହିଥିବା ତାଙ୍କ ସାଙ୍ଗ କହିଛନ୍ତି। ଆଉ ସେଇ ଘଟଣାରେ ଏ ବାବୁ ଜଣ କାଳେ ସଂଶ୍ଳିଷ୍ଟ ଥିଲେ, କିନ୍ତୁ ଏ ବାବୁ ଜଣଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। କ'ଣ ପାଇଁ ନା ସରକାର ଥିଲା ବିଜେଡିର। ଆଉ ଇଏ ହଉଛନ୍ତି ସେଇ ବାବୁ ଯିଏକି ଭୁବନେଶ୍ୱର ଯେତିକି ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଯଦି ଆଜି ଥଇଥାନ ହେଇଥାନ୍ତେ ନା, ତାହେଲେ ସେମାନଙ୍କର ଧରମ ବାପା ସାଜିଛନ୍ତି ଏଇ ଅନନ୍ତ ବାବୁ ଜଣକ। କେବଳ ଏତିକି ନୁହଁ, ଏ ବାବୁ ଜଣକୁ ଆଜି ଏଇଥିପାଇଁ ବେଶୀ କଷ୍ଟ ହଉଛି ଏ ଘଟଣାକୁ ନେଇକି। କ'ଣ ପାଇଁ ନା କାଲି ସେ ଅଫିସର ଜଣକ ବିଜେଡି ପାଇଁ କାମ କରୁଥିଲେ। ବିଜେଡିର କର୍ପୋରେଟରଙ୍କ କଥାରେ ପଡ଼ିକି ଜଣେ ମହିଳା ସ୍ୱଚ୍ଛ ସାଥୀଙ୍କୁ ଚାକିରିରୁ ସସ୍ପେଣ୍ଡ କରିଦେବା କଥା କହିବା ସହିତ ତାଙ୍କୁ ଅସଭ୍ୟ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିଲେ। ଆଉ ଯୋଉ ଘଟଣା ନେଇକି ଏତେ ସବୁ ତୁମୁଳ କାଣ୍ଡ ହେଲା। ଆଉ ଆପଣମାନେ ଏଇଠୁ ବିଚାର କରନ୍ତୁ କି ଆଜି ବିଜେଡିର ଯୋଉ ନେତା ମନ୍ତ୍ରୀ ମାନେ ଏତେ ଜୋରେ ଚିତ୍କାର କରୁଛନ୍ତି ଜଣେ ଅଫିସରଙ୍କ ଉପରେ ଏଇ ଘଟଣାକୁ ନେଇକି, ତାହେଲେ ଏମାନେ କେତେ ଧୂଆଁ ମୂଳା ଆପଣମାନେ ଏଇଠୁ ଜାଣିପାରୁଥିବେ। ହଁ, ମାନୁଛି, ଯେ ଆଇନକୁ ହାତକୁ ନେଲା ତାକୁ ଆଇନ ହିସାବରେ ଦଣ୍ଡ ଦିଆଯିବ। ହେଲେ ଏମାନେ ଏତେ କାହିଁକି ଫଡ଼ଫଡ଼ ହଉଛନ୍ତି? ଏମାନଙ୍କର ତ ଇତିହାସ ଖୋଲିଲେ ହଜାରେ କେଳେଙ୍କାରୀ ବାହାରିବ। ଆରେ, ଆସାମୀ ତ ଧରା ପଡୁନଥିଲେ ମର୍ଡର କେସ୍ କରିଦେଇକି, ଆଉ ଏବେ ତ ଅଫିସରଙ୍କ ଉପରେ ଆକ୍ରମଣ କରିଥିବା ପିଲାମାନେ ଆରେଷ୍ଟ ହେଇକି ଜେଲ୍ ଯାଇ ସାରିଲେଣି, ଆଇନଗତ ଦଣ୍ଡ ବି ତାଙ୍କୁ ମିଳି ସାରିଲାଣି। ଆଉ ଏମାନେ ଏତେ ଫଡ଼ଫଡ଼ ଫଡ଼ଫଡ଼ କାହିଁ ହଉଛନ୍ତି? କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।